ନମସ୍କାର, ମୁଁ ଆପଣମାନଙ୍କର ସ୍ନେହର ରାଜଶ୍ରୀ। ସତ୍ୟସ୍ୱର୍ଣ୍ଣ କବିତାମାଳାକୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ ଜଣାଉଅଛି। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ସୁନ୍ଦର କବିତାଟେ ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ। କବିତାର ଶୀର୍ଷକରେ ଆଜି ଯେଉଁ ଶବ୍ଦଟି ସ୍ଥାନ ପାଇଛି, ତାହା ସଂସାରର ସବୁଠାରୁ ସୁନ୍ଦର ଶବ୍ଦର ପ୍ରତୀକ। ଉଦାରତା, ସୁନ୍ଦରତା, ନିରୀହତା, ଦୟା, କ୍ଷମା, ଶାନ୍ତି, ପ୍ରେମ, ସ୍ନେହ, ଭଲ ପାଇବାର ଗୋଟେ ସୁନ୍ଦର ସମାହାରଟେ। ଦୁନିଆର ଭାଷାକୋଷର ଶବ୍ଦ ଗୁଡ଼ିକ ମଧ୍ୟ ପୂର୍ଣ୍ଣ ରୂପେ ସମର୍ଥ ନୁହନ୍ତି ତା'ର ଚରିତ୍ରକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିବା ପାଇଁ। ସଂସାରରେ ଯିଏ ଯେତେ ଧନୀ ହେଇଯାଉ ନା କାହିଁକି, ତା ଋଣକୁ କେବେ ଶୁଝି ହେବ ନାହିଁ। ତା ପଣତରେ ଏମିତି କୁହୁକ ଅଛି ଯେ ସ୍ନେହରେ ସିଏ ଆମକୁ ଟିକେ ଘୋଡ଼େଇ ଦେଲେ ଏରେ ବିଶାଳ ସଂସାରଟା ଛୋଟ ମନେ ହୁଏ। ଆପଣ ଠିକ୍ ଅନୁମାନ କରିଛନ୍ତି, ମୁଁ ଆଜି ମା କଥା ହିଁ କହୁଛି। ତ ଆଜିର କବିତାଟି ମୋର ମା ଉପରେ। ଜଣେ ଆମକୁ ଜନ୍ମ ଦେଇଥାନ୍ତି, ଆଉ ଜଣେ ଆମକୁ ପାଳିଥାନ୍ତି। ତ ଯିଏ ଜନ୍ମ ଆମକୁ ଦେଇଛି, ସେ ଜନ୍ମ ଦେବାର କଷ୍ଟ ସହିଛି। ଯିଏ ପାଳିଛି, ସିଏ ଆମର ଅଳି ଅର୍ଦ୍ଦଳିର କଷ୍ଟ ମଧ୍ୟ ସହିଛି। ଯେମିତିକି କୃଷ୍ଣଙ୍କୁ ଦେବକୀ ମା ଜନ୍ମ ଦେଇଥିଲେ, କିନ୍ତୁ ମା ଯଶୋଦା ତାଙ୍କୁ ପାଳିଥିଲେ। ଗୋପପୁରବାସୀମାନେ ଜାଣିଥିଲେ ଯେ କୃଷ୍ଣ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ଅଂଶ ବିଶେଷ, ତାଙ୍କ ଅଂଶ। ଏକଥା ମା ଯଶୋଦା ବି ଜାଣିଥିଲେ, କିନ୍ତୁ ସେ ତାଙ୍କୁ ଭଗବାନ ଭାବିକି ସ୍ନେହ କରୁନଥିଲେ। ତାଙ୍କୁ ସାଧାରଣ ମଣିଷ ଭାବିକି, ସାଧାରଣ ପିଲା ଭାବିକି ତାଙ୍କୁ ସ୍ନେହ କରୁଥିଲେ। ତ ତାକୁ ହିଁ କୁହାଯାଏ ମା। ତ ଚାଲନ୍ତୁ, ଆଜି ମା ଉପରେ ଯେଉଁ କବିତାଟି ଅଛି, ତାକୁ ମୁଁ ଆବୃତ୍ତି କରିବି ଆପଣଙ୍କ ଆଗରେ। ଶୁଣିବା ସେ କବିତାଟି। ନିସ୍ୱାର୍ଥ ପ୍ରେମରେ ବାନ୍ଧି ରଖିଥାଏ ମମତାର ପଣତରେ, ସମାନ ଭାବେ ସେ ବାଣ୍ଟି ଦିଏ ପ୍ରେମ ସବୁ ସନ୍ତାନ ପାଖରେ। ଦରଦି ହୃଦୟେ ଦୁଃଖ ଦରଦକୁ ହସିକି ଲୁଚାଇ ଦିଏ, ସମସ୍ତଙ୍କ ପାଇଁ ସ୍ନେହ ଶରଧା ସର୍ବଦା ସାଉଁଟୁଥାଏ। ସଭିଙ୍କ ପାଇଁ ସେ କହୁଥାଏ ସଦା, ନିଜ ପାଇଁ କି ମୌନ। ଦୁହିତା ବୋଲି ସେ ଉଚେ ରଖିଥାଏ ଦୁଇ କୂଳର ସମ୍ମାନ। ଲୋଡ଼େନି ଦାମିକା ଶାଢ଼ୀ କି ଗହଣା, ଦେଖେ ନାହିଁ ନିଜ ସୁଖ। ଈଶ୍ୱରଙ୍କୁ ଖାଲି ଡାକେ ଭକ୍ତି ଭରି, ସୃଷ୍ଟିକୁ ମଙ୍ଗଳେ ରଖ। ସଂସାରର ସବୁ ଶବ୍ଦ ଊଣା ହେବ ମାର ବର୍ଣ୍ଣନା ପାଇଁ, କୋଟିଏ ଜନମ ନେଲେ ବି ଧରାରେ ମା ଋଣ ଶୁଝେ ନାହିଁ, ମା ଋଣ ଶୁଝେ ନାହିଁ। ଆଜି ସୁନ୍ଦର ଶୀର୍ଷକ ଉପରେ କବିତାଟି ଲେଖା ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏହା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି। ଆପଣମାନଙ୍କ ଭଲ ପାଇବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା କରୁଣା ସର୍ବଦା ଲୋଡ଼ୁଛି। ନମସ୍କାର।